ନମସ୍କାର, ଜୟ ଜଗନ୍ନାଥ। ଆଜି ଯେହେତୁ ଥିଲା ସଂକ୍ରାନ୍ତି, ତ ଆମେ ଆଜି ଆସିଛୁ ପୁରୀର ଓଙ୍କାରେଶ୍ୱର ମନ୍ଦିର। ଏଇଟା ତ ଏବେ ଗୋଟେ ଟୁରିଷ୍ଟ ପ୍ଲେସ୍ ଭାବେ ପରିଚିତ ହେଇଗଲାଣି। ପ୍ରାୟ ସବୁବେଳେ ଭିଡ଼ ରହୁଛି। ବହୁତ ଟୁରିଷ୍ଟ ଗାଡ଼ି ଆସିକି ଏଠି ଲାଗୁଛି ଆଉ ବାବାଙ୍କ ଦର୍ଶନ ପାଇଁ ଏଠି ସବୁବେଳ ଭିଡ଼ ରହୁଛି। ଯେହେତୁ ଏଇଟା ଟିକେ ଜାଗର ସମୟ ଥିଲା, 2 ଦିନ ପରେ ଜାଗର ଥିଲା, ତ ସେଥିପାଇଁ ଟିକେ ଅଧିକ ଭିଡ଼ ଥିଲା। ଏଠି ସବୁ ବାହାଘର, ବ୍ରତଘର କି ମାନେ କିଛି ବି ଯଦି ଇଭେଣ୍ଟସ୍ ହେଉଛି, ନିର୍ବନ୍ଧ ହେରିକା ହେଲେ, ତ ଏଇ ଜାଗାରେ ବି ପ୍ରାୟ ହେଉଛି। ପ୍ରାୟ ପୁରୀ ଲୋକ ଏଠାରେ ଆସି କରୁଛନ୍ତି। ଏଠି ମଧ୍ୟ ସେ ସୁବିଧା ଅଛି। ତ ଏଠି ଆମେ ଗାଡ଼ି ପାର୍କିଂ କରିକି ଗଲୁ ବାବାଙ୍କ ଦର୍ଶନ କରିବାକୁ। ଭିତରକୁ ଯାଇକି ଏଇଟା ଗୋଟେ ଏତେ ସୁନ୍ଦର ଜାଗା, ଏତେ କାରୁକାର୍ଯ୍ୟ, ଚିତ୍ର ବିଚିତ୍ର ହେଇଛି। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗିବ ଏଠିକି ଆସିଲେ। ଆଉ ଏଇଟା ପ୍ରାୟ ସମୁଦ୍ର କୂଳ ପାଖାପାଖି ଏରିଆରେ ଏଇଟା ଅଛି ଆଉ ବହୁତ ଶାନ୍ତି ବି ଲାଗିବ ଏଇ ଜାଗାରେ। ବାବାଙ୍କୁ ଏଠି ଯେମିତି ଦିବ୍ୟ ଦର୍ଶନ, ଏଠି ମାନେ ପାତାଳ ଫୁଟି ହେଇଥିଲେ ବାବା। ତ ଏଠି ଆସିଲା ପରେ ଆମେ ଏଠି ଭିତରକୁ ଗଲୁ ଟିକେ। ଏଠି ମହାବୀର, ଫାଷ୍ଟ ଆମେ ଏଠି ପଶୁ ପଶୁ ମହାବୀର ଥିଲେ। ମହାବୀରଙ୍କୁ ଦର୍ଶନ କରିସାରିଲା ପରେ ଏଠି ଆମେ ଗଲୁ ଭିତରକୁ। ଏଠି ଥିଲେ ପ୍ରଭୁ ନୃସିଂହ, ନୃସିଂହନାଥ। ଏଠି ନୃସିଂହଙ୍କୁ ଦର୍ଶନ କରିସାରିଲା ପରେ ଏଠି ତାପରେ ଏଠି ଗୋଟେ ସୁନ୍ଦର ଜଗନ୍ନାଥଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ବିଗ୍ରହ ହେଇଥିଲା। ତାପରେ ଏଠୁ ଆସିଲା ପରେ ଆମେ ଗଲୁ ଟିକେ ଭୋଗରାଗ କିଣାକିଣି କରି ଏଠି ଯେ ମେନ୍ ବାବା ଆମର ଅଛନ୍ତି ଓଙ୍କାରେଶ୍ୱର, ତାଙ୍କୁ ଦର୍ଶନ କରିବା ପାଇଁ ଗଲୁ। ଏଠି ବାବାଙ୍କୁ, please avoid my background sound ଯେଉଁ ହେଉଛି, ତ ସେଇଟାକୁ ଟିକେ ଆଭଏଡ଼ କରିବେ। ତାପରେ ବାବାଙ୍କ ପଛପଟେ ଏଠି ଥିଲା ଗୋଟେ ହୁଙ୍କା ଟାଇପ୍ର ଥିଲା। ଆଉ ମାନେ ତାପରେ ସେଠୁ ଏଠି ବି ରୋଷେଇ ହେଉଥିଲା। ଯେହେତୁ ମୁଁ କହୁଥିଲି ବ୍ରତଘର, ବାହାଘର ହେରିକା ଏଠି ହୁଏ, ଏଠି ସେମିତି ଗୋଟେ କିଛି ଇଭେଣ୍ଟ ଥିଲା ଯେଉଁଠି ସେଠି ରୋଷେଇ ହେଉଥିଲା। ତାପରେ ଏଠି ଆସିଲା ପରେ ଏଠି ଯେଉଁ ପ୍ରଭୁ ରାମଚନ୍ଦ୍ର, ମା ସୀତା, ମାନେ ଚାରି ଭାଇଙ୍କ ସହିତ ମହାବୀର ହନୁମାନ ବି ଅଛନ୍ତି। ତ ଏଠି ତାଙ୍କର ଗୋଟେ ଭଲ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ତ ଏଠି ଲୋକ ଫଟୋ ଫଟୋ ଉଠା ଉଠି କରୁଥିଲେ। ତାପରେ ଆମେ ସେଠୁ ବାହାରିକି ଆସିଲା ପରେ ଏଠି ରୋଷେଇ ପାଇଁ ଏଠି ଗୋଟେ ବଡ଼ କୂଅ ଅଛି। ଏଠି ବହୁତ ଡିସ୍ ଫିସ୍ ସବୁ ଥୁଆ ହେଇଛି। ଏଠି ରୋଷେଇବାସ ଚାଲିଛି, ପରିବାପତ୍ର କଟା ହେଇକି ଥୁଆ ହେଇଥିଲା। ତାପରେ ଏଠୁ ଆସିଲା ପରେ ଆମର ଯେ ମେନ୍ ଆକର୍ଷଣୀୟ ଦୃଶ୍ୟ ସବୁଠୁ, ମାନେ କହିବାକୁ ଗଲେ ଓଙ୍କାରେଶ୍ୱର ମନ୍ଦିରର, ତ 108 ଜ୍ୟୋତିର୍ଲିଙ୍ଗ ଏଠି ଅଛନ୍ତି। କେତେବେଳେ ଯଦି ଆସିବେ, ନିଶ୍ଚିନ୍ତ ଭାବେ ଏ ଜାଗା ବୁଲିକି ଯିବେ, ଦେଖିବେ, ବହୁତ ସୁନ୍ଦର ଲାଗିବ। ଏଠି ମାନେ ପୁରୀ ମାନେ ତ ଜଗନ୍ନାଥ ଆମର ସବୁ ଜାଗାରେ ହିଁ ଥିବେ, ସେ ଯେଉଁ ବି ମନ୍ଦିର ହୁଅନ୍ତୁ। ତାପରେ ଆମେ ଆସିଲୁ ସେଇ ଯେଉଁ ଜ୍ୟୋତିର୍ଲିଙ୍ଗଙ୍କୁ ଦର୍ଶନ କରିବା ପାଇଁ। ଏଠି ବହୁତ ଗହଳି ଥିଲା। 108 ଜ୍ୟୋତିର୍ଲିଙ୍ଗ ଏଠି ଅଛନ୍ତି। ସମସ୍ତଙ୍କୁ ତ ନାଁ ନେଇ ହେବନି କି କହିବି ହେବନି, ମନେ ନାହାନ୍ତି। ତ ଏଠି ଆମେ ସମସ୍ତଙ୍କୁ ଦର୍ଶନ କଲୁ। ତାପରେ ଦର୍ଶନ କରିସାରିଲା ପରେ ଏଠି ଟିକେ ରହିଲେ, ବହୁତ ଶାନ୍ତି ଲାଗିଲା। ସେ ସମସ୍ତଙ୍କୁ ଦର୍ଶନ କଲା ପରେ, ଆମେ ତ ସତରେ କେବେ ଯାଇପାରିବୁ ନ ଯାଇପାରିବୁ ସବୁ ବାବାଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଏଇଠିକି ଆସିଲା ମାନେ ସବୁ ବାବାଙ୍କ ସହିତ ଭେଟ ଯାଏ। ବାବା ତ ବାବା ନା, ସେ ସବୁ ଜାଗାରେ ଅଛନ୍ତି। ତ ଏଠି ତାଙ୍କର ସବୁ ଜ୍ୟୋତିର୍ଲିଙ୍ଗ, ମାନେ 108 ଜ୍ୟୋତିର୍ଲିଙ୍ଗ ଏଠି ଅଛନ୍ତି। ଏଠି ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା ଏ ଜାଗା। ଏଠି ତାପରେ ଦର୍ଶନ କରିସାରିଲା ପରେ ବାହାରକୁ ଆସିଲୁ। ବାହାରେ ଗୋଟେ ଥିଲା ଆମର ରଥ ଚକ। ଏଠି ରଥ ଚକ, ବାପା ଯେହେତୁ ଯାଇଥିଲେ, ବାପାଙ୍କୁ କହିଲି, "ତମେ ଏଠି ଘୁରାଅ, ମୁଁ ତମର ଭିଡ଼ିଓ କରିବି।" ବାପା ଏଠି ରଥ ଚକ ଘୁରଉଥିଲେ। ତାପରେ ଏଠି ଆମେ ବି ଟିକେ ଏଠି ରଥ ଚକ ଘୁରେଇଲୁ। ଏଇଟା ପୁରା ଜଗନ୍ନାଥ ରଥର ଚକ ଏଠି ଲାଗିଛି ଆଉ ଯିଏ ବି ରାତିରେ ଆସନ୍ତି, ଘୁରାନ୍ତି। ତାପରେ ଆମେ ଏଠି ଥିଲୁ, ଅନନ୍ତ ବାସୁଦେବ ମନ୍ଦିର ଏଠି ଅଛନ୍ତି, ଯାଇଥିଲୁ। ତାଙ୍କୁ ମଧ୍ୟ ତାଙ୍କ ପାଦ ହାତ ଛୁଇଁ ଦର୍ଶନ କଲୁ। ବିରାଟ ବଡ଼ ଅନନ୍ତ ବାସୁଦେବ ଏଠି ମାନେ ଶୋଇବା ଅବସ୍ଥାରେ ଅଛନ୍ତି। ଏଠି ତାଙ୍କ ନାଭିରୁ ବ୍ରହ୍ମା ଅଛନ୍ତି, ମହେଶ୍ୱର ମଧ୍ୟ ଅଛନ୍ତି। ତାଙ୍କ ହାତ ଯେଉଁ ଏମିତି ଛତ୍ରଛାୟା ତଳେ ଏମିତି କରିକି ରଖିଛନ୍ତି। ଏଠି ଗୋଟେ ଶିବଲିଙ୍ଗ ମଧ୍ୟ ଅଛନ୍ତି ଆଉ ବହୁତ ବଡ଼ ବିଗ୍ରହ ଏଠି ଯେହେତୁ ଥିଲେ, ତାଙ୍କ ପାଦ ଛୁଇଁବାର ମଧ୍ୟ ସୌଭାଗ୍ୟ ମିଳିଲା। ଆଉ କହନ୍ତି ନା, ଶେଷନାଗ ଉପରେ ସେ ଶୋଇଛନ୍ତି, ଏଠି ପୁରା ସେଇ ଛବିଟା ହିଁ ପୁରା ତିଆରି ହେଇଛି। ଏଠି ଦେଖନ୍ତୁ, ଶିବଲିଙ୍ଗ ଅଛନ୍ତି। ମୁଁ ସେଠି ସେ ଶିବଲିଙ୍ଗକୁ ଛୁଇଁକି ମୁଣ୍ଡିଆ ମାରୁଥିଲି ତାଙ୍କ ହାତ ତଳେ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସେଠୁ ଆସିଲା ପରେ, ବାସୁଦେବଙ୍କୁ ଦର୍ଶନ କରିସାରିଲା ପରେ, ବାହାରେ ବିଷ୍ଣୁଙ୍କର ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କା ହେଇଥିଲା କାନ୍ଥରେ, ବହୁତ ସୁନ୍ଦର ଲାଗୁଥିଲେ। ତ ସବୁ ଚିତ୍ରକୁ ମଧ୍ୟ ଏଠି ମୁଁ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି। ବହୁତ ବଢ଼ିଆ ଲାଗିଲା ଏ ଜାଗା। ଆଉ ତାପରେ ଏଠି ଆସିଲା ବେଳକୁ ଏଠି ଅଛନ୍ତି ଆମର ଜଗନ୍ନାଥଙ୍କ ସୁନାବେଶ ସହିତ ଏ ଯେଉଁ ପଞ୍ଚଯୁଗର କବିମାନେ ଅଛନ୍ତି। ତାପରେ ଏଠି ରାଧାକୃଷ୍ଣ ଥିଲେ। ଏଠି ମଧ୍ୟ ଗୋଟେ ଛୋଟ ପୋଖରୀ କୁଣ୍ଡ ଭଳିଆ ହେଇଥିଲା। ତା ଭିତରେ ବହୁତ ଗୁଡ଼ିଏ ମାଛ ଛଡ଼ା ହେଇଥିଲା। ସେସବୁକୁ ଦେଖିଲା ପରେ ମେନ୍ ଆକର୍ଷଣ ଜିନିଷ ହେଲେ ଇଏ। ଚାଲନ୍ତୁ, ଆମେ ଦେଖିବା ଏବେ ତାଙ୍କୁ। ତାପରେ ଆସିଲେ ଆମର ରାଧାକୃଷ୍ଣ। ତାଙ୍କ ପାଖରେ ମଧ୍ୟ କିଛି ସମୟ ବସିଲୁ। ଯେହେତୁ ଆଜି ତାଙ୍କ ପାଖରେ ସଦାବେଳେ ଝୁଲେଇବା ପାଇଁ ଥାଏ, ଗୋଟେ ଭାଇନା ବସିଥାନ୍ତି ଆଉ ସଦାବେଳେ ଝୁଲେଇବାକୁ ଦିଅନ୍ତି। ଆଜି ଯେହେତୁ ସେ ନଥିଲେ, ଖାଲି ଦୂରରୁ ହିଁ ଦର୍ଶନ କରିକି ଆସିଲୁ, ଆଉ ଝୁଲେଇ ପାରିଲୁନୁ ତାଙ୍କୁ। ଆଉ ମୋତେ ତ ଏଇ ଜାଗାକୁ ଯିବି ମାନେ ତାଙ୍କ ପାଖରେ ଟିକେ ଫଟୋ ଭିଡ଼ିଓ ନ କଲେ ମୋତେ ଭଲ ହିଁ ଲାଗେନି। ତାପରେ ଆସିଲୁ ବାହାରେ, ଯେଉଁ ବିରାଟ ବଡ଼ ଶିବଙ୍କ ବିଗ୍ରହ ହେଇଛି, ସେଠି ଟିକେ ଆମେ ଦର୍ଶନ କଲୁ, ତାଙ୍କ ପାଖରେ ଟିକେ ଫଟୋ ଭିଡ଼ିଓ କଲୁ, ଆସିଲୁ ଘରକୁ। ରାଧେ ରାଧେ।